पानी गरम कर लो पानी नहीं डाला तो बैठा रहो तो इसको ଗାଧେଇବ ନା କଣ? କେତେ ସମୟ ପଢ଼ାବ? ବେଶୀ ସମୟ ସବୁ ସାଇଡ୍ ହେଇଗଲା ନା? ବାସ୍ ଆଳୁ କେତେଟା ପଡ଼ିବ? ଫାଳ ଆଳୁ ପଡ଼ିବ ସିଝିବ। তা গোড় দুইটা করতে হবে দুই সাইডে। হ্যাঁ କେତେ ବ୍ଲଡ୍ ବାହାରିଲା ସେଟା କ'ଣ ବ୍ଲଡ୍ ତ ଭିଟାମିନ୍ ଟାଇପ୍ କେତେ ଟଙ୍କା ନେଲା ରେ କୁକୁଡ଼ାଟା ଗୋଟା? 2 କିଲୋ 3 କିଲୋ କେତେ ଗୋଟା କ'ଣ କହୁଛୁ 800 ଟଙ୍କା କୁକୁଡ଼ା କିଣିଲୁ ମାତ୍ର ଆଉ ଭାଜି ପକେଇବୁ ଭାଜି ପକେଇବୁ ପିତ୍ତଟା କୋଉଠି? ପିତ୍ତ କୋଉଠି ମରାମରି ହଣାହଣି ଷ୍ଟାର୍ଟ ହେଇଗଲା। ଟିକେ ଟିକେ ବଡ ବାନା ଖାଉଛି 2 ଜଣ କାଟୁଛନ୍ତି ଭୁଜାଲ ଆର ନାହିଁ ହାଣୁଛି। ଏବେ କେତେ କେଜି ହବ ଛଡ଼େଇ ଦେଲ? କେତେ କିଲୋ ହବ? ଏଇଟା 3 କିଲୋ ଏବେ ଛଡ଼େଇ କିଲୋ 3 କିଲୋ 3 କିଲୋ ପନିର ବି କାଟୁନି।
ସିକି ପାଇଛି କେତେଟା ପିଆଜ? 4ଟା। କିଲେ ପିଆଜ କରିବନି, କିଲେ ଲାଗିବ। ଆଉ ପିଆଜ ଅଧିକ ପକେଇକି ତରକାରୀଟା ଦିଅନି। ସବୁ ଜାଣ ଡାଲଚିନି ପକେଇବି। କ'ଣ କେତେଟା ଡାଲଚିନି ପକେଇବି? 4ଟା। ଏଇଟା କ'ଣ? 250। ଏଇଟା ପକେଇଲେ ତରକାରୀ ଟିକେ ବାସ୍ନା ହେବ। କିଲେ ପିଆଜ ପକେଇବି। କିଲେ ପିଆଜ ପକେଇବି ନା, କିଲେ ହେବ। ସାଢ଼େ 10 ଟଙ୍କା। କଚା ଲାଗିବ। ଧରିବ ନା ଡିସ୍ରେ କରିଥିଲେ ଭଲ ହେଇଥାନ୍ତା। ସେପଟ ଡିସ୍ରେ କରିଥିଲେ ଭଲ ହେଇଥାନ୍ତା। ଧରିବ ହାତ ହେଇଗଲା। ଏଇଟା ଗଳା ଭାତ ନାହିଁ, ଗଳା ଭାତ। ଟମାଟୋ ରେଟ୍ କେତେ? 100 ଟଙ୍କା ଏଇଟା। କ'ଣ ଖାଇବ? ଆଉ ଗୋଟିଏ ବାବୁ ସେଟା କେତେ ପିସ୍ ହବ? ହଁ 4 ପିସ୍। ଲାଲ ପକେଇବା। ପିଆଜଟା ଲାଲ ହେଲେ ସେଥିରେ କ'ଣ ପାଇଁ ପକାନ୍ତି? ବାସ୍ନା ପାଇଁ ନିଶ୍ଚିନ୍ତ। ହେଲା କ'ଣ ଅଦା ରସୁଣ ପେଷ୍ଟ ପଡ଼ିଲା? ଇଏ ତ ଖଣ୍ଡା ହେଇଗଲା। ତୁ ଭାତ ଆଉ ହେଲା ଅଦା ରସୁଣ ପେଷ୍ଟ। ଯେତିକି ମାଂସ ହେଲାଣି କଡ଼େଇରେ ଜାଗା ହବ କି ନାହିଁ? ଘାଣ୍ଟିବୁ କେମିତି? ये हमारा मिक्सिंग में हो गया। अब सीखे पाए ढूंढना को कौन सी टाइप स्मेल जीव के क्या रेड हो एड़ा पित्ता की ये दिस इज पित्ता। देखिए एड़ा ये क्या काटी साइड तब भी कोड़ा कर सकते हैं ना। एड़ा नहीं आयो डंबुर से नहीं हो एड़ा भी ए वीडियो कौन वाला कितने पीस तक हो 8 पीस जगह डाके रे बुला कौन पड़ेगा जीरा पाउडर 2.5 किलो चिकन 3.5 केजी
ଇଏ ଦେଶୀ ବା ଟିକେ ଝୋଳ କରିବୁନି ନା ଏ କ'ଣ ଧନିଆ ପାଉଡ଼ର ହଁ ଏତେ ବେଳୁ ଆଣିତେ ଆଣିତେ ହେଇଗଲାଣି ଏଇଟା କ'ଣ ଗରମ ମସଲା ମୁଁ ଏଠି ନବନି ଥାନ୍ତି ତ ମୋର ଆହୁରି ଲେଟ୍ ହେଇଥାନ୍ତା ଏ କ'ଣ ହଳଦୀ ପାଉଡ଼ର ଆହୁରି ଆଗରୁ ମସଲା ମସଲା ନାଇଁ ପକେଇନି। ଆଉ ଟିକେ ହେଇଥାନ୍ତା ମସଲା ଚିକେନ କଟା ବେଳକୁ ମସଲା ରେଡି ହେଇଥାନ୍ତା। ଏଇଟା କ'ଣ ଚିକେନ ମସଲା ରୁଚିର ଅନ୍ନ ରୁଚି ନୁହଁ। लाल मिर्ची काश्मीर ମସଲା କୁ ଟିକେ ଚିକେନ କଡ଼େଇରେ ହବ କି ନାହିଁ ଜଣା ନାନୀ 100 रुपीस ନାନୀ ನನಗೆ ಕೊಡೋ ಮನೆ ಮುಟ್ಟದೆ ನಿನ್ನಿಗೆ ಮನೆ ನನಗೆ ಮನೆ ನನಗೆ ಮನೆ ଏଇଟା ଝୋଳ କରେ ନା କଷ କରେ ನೀನು ಮಾಡ್ತಿದ್ಯಾ ಮನೆ ହାଁ? ଝୋଳ ନା କଷ ನೀನು ಮನೆ बस में हुई बस में हुई नहीं हुई ବାସ୍ନା କାହିଁ ଆସିଲାନି ଟିକେ बस में नहीं ଠିକ ଅଛି ଇଏ ହେଉଛି ମୁନାର ରୋଷେଇ ମୁନା ଷ୍ଟାଇଲରେ ଆଜି ରୋଷେଇ ଦେଶୀ ଗଞ୍ଜା 10 କିଲୋମିଟର ଦୂରକୁ ଯାଇକି ନେଇକି ଆସୁଛନ୍ତି ଯିବି ନେଇକି बस में वैसे 30 किलोमीटर हम ଟିକେ ଏବେ କ'ଣ 5 କରୁଛ मिनट ପାଇଁ ସ୍ଲୋ ମୌସମରେ ଘୋଡ଼େଇ ରଖିଦେବ ଘୋଡ଼େଇକି ରଖିବା 460 ଗ୍ରାମ ଏ ପୁରା ଗ୍ରେଭି ବନେଇ ଦେଲାଣି ନା 460 ଗ୍ରାମ ଝୋଳ ଆମର ମସଲା ହେଇଛି ହେଇଗଲାଣି ମସଲା ଆଉ 2 ମିନିଟ୍ ଲାଗିବ ଇଏ କରୁଛୁ ମସଲାଟା ଝାକାସ ଦେଖାଯାଉଛି ବଢ଼ିଆ ଦେଖାଯାଉଛି ବାସ୍ନା ବି ସେଇଭଳିଆ ହେଉଛି ଦେଖିବା ଖାଇଲେ ଜଣା ପଡ଼ିବ ମୁନା ଭାଇ ହେଇଗଲାଣି ଏ ଚିକେନ ପକେଇଦେବ ଏ କଡ଼େଇରେ ଧରିବ କି ନାହିଁ କରୁଛି ପକେଇବି ଦେଖ ସେ କଡ଼େଇ ଫାଟି ବାବୁ ଜାଣିଛି ବାବୁ ମସଲାଟା ମୁଁ ଭାବୁଥିଲି ଅଧିକ ହେଇଯିବ ଠିକ୍ ଅଛି ସେ ହଁ ମସଲା କ'ଣ କରେ ହଁ ନା ଏଇଟା ଛାଡ଼ିଲା ସେ ଆଡ଼୍ କରିନି ବା ଖାତାକୁ ଆଡ଼୍ କରି ଜଣା ପଡ଼ିବ ଝୋଳ ନକରେ ଖାଇ ହବ ନା ନା କଷାର ମଜା ଲାଗୁଛି ଝୋଳ କରିଦେ ସେଇ ଖାଇ ଆଉ ଟିକେ ପାଣି ଦଉନୁ ନା ନା ଏକାଥରେ ଦେ ଥଣ୍ଡା ଆଉ ଗରମ ପାଣି ଦେଇକି ଥଣ୍ଡା ପାଣି ଥାଉ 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 ଥରେ ଚଳିବ ଗରମ ନା ଥଣ୍ଡା ପାଣି ଗରମ ପାଣି ଆଉ ଟିକେ ପାଣି ଦେ କଡ଼ାରେ ପାଣି ନାଇଁ ନାଇଁ ଆଉ ଦେନ ହେଇଗଲା ନା ଆଉ ଟିକେ ହବ ଧନିଆ ପତ୍ର ଧନିଆ ପତ୍ର କଟା ଗ୍ରାମକୁ ଦେଇଦବା ଆବେ ରୁମକୁ
ରଖି କଳା କରୁଛ ମୁଁ ସେ ପିଲା ଦିଏ ମୁଁ ରଖି କଳା